हाय सांग मैंने आज सकाळु सकाळु इच्छा है चूना माछ टे खाइबा ମୁଁ କହିଲି ତୁମେ ଯାଅ ଚୁନା ମାଛ ଟିକେ ମାର୍କେଟରୁ ନେଇ ଆସିବ। ମାର୍କେଟରୁ ଚୁନା ମାଛ ନେଇ ଆସିଲେ ମୁଁ ତାକୁ ବଛାବଛି କରି ଭଜାଭଜି କରିଦେଲି। ଭଜାଭଜି କରି ଥୋଇଦେଲି। ତାପରେ ଗୋଟେ ଶୁଖୁଆ ଭାଜିଲି, କାହିଁକିନା ମୁଁ ବହୁତ ଶୁଖୁଆ ହେଉଛି ମୋର ଫେଭରାଇଟ୍ ଖାଦ୍ୟ। ତେଣୁକରି ମୁଁ ଯେତେ ମାଛ ଖାଇଲେ ବି ମୋର ଶୁଖୁଆ ପାଖରେ ମନ ଥାଏ। ସେଥିପାଇଁ ମୁଁ ଗୋଟେ ଶୁଖୁଆକୁ ଧୋଇକି ଲୁଣ ତେଲ ଟିକେ ପକାଇ ଦେଇକି ହଳଦୀ ତା ଦେହରେ ବୁଳେଇ ଦେଇକି ତାକୁ ଭାଜିଦେଲି। ଆଉ ଏପଟେ ଚୁନା ମାଛ ଭାଜିକି ଗୋଟେ ଶୁଖିଲା ଲଙ୍କାଟେ ଭାଜିକି ଥୋଇ ଦେଇଛି। ଆଉ ତାପରେ ଗରମ ଭାତକୁ ଡାଲମା ଆଉ ଶୁଖୁଆ ଭଜା, ମାଛ ଭଜା, ଚୁନା ମାଛ ଭଜା ଖାଇଦେଲି। ଆଉ ବିଲେଇ ତ ଦେଖି ଜମା ସହିପାରିଲାନି। ବିଲେଇ ତ ଖାଲି କହିଲା ମୋତେ ଦିଅ, ମୁଁ ସବୁ ଖାଇଦେବି। ହେଲେ ମୁଁ ତାକୁ ଅଳ୍ପ ଦେଇକି ମୁଁ ବି ଖାଇଦେଲି। ଖାଇକି ଶୋଇଲି। ତାପରେ ମୋ ନାଥ ପୁଣି ମାର୍କେଟକୁ ଯାଇକି ଗୋଟେ ବଡ଼ ଭାକୁର ମାଛଟେ ଆଣିଲେ। ମୋତେ କହିଲେ ୟାକୁ ଧୋଇ ଦିଅ। ମୁଁ କହିଲି ନାଇଁ, ମୁଁ ଆଉ ଆମିଷ ତ ହେବିନି, ତୁମେ ତୁମର ଧୋଇ ଦିଅ। ସିଏ ତାଙ୍କର ବଛାବଛି କରିଦେଲେ। ବଛାବଛି କରିକି ଧୁଆଧୁଇ କରିଦେଇକି ଲୁଣ ହଳଦୀ ପକାଇକି ମୋତେ ଦେଇଦେଲେ। ନିଜେ ବାଛୁଛନ୍ତି, ବିଲେଇକି ସେ କାଟି ସବୁ ଦେଉଛନ୍ତି ଖାଇବା ପାଇଁ। ନହେଲେ ତ ସେ ବିଲେଇ ତ ଜମା କାମ କରି ହିଁ ଦେବନି, ଉପରେ ବି ଚଢ଼ିଯିବ ମାଛ ଖାଇବା ପାଇଁକା। ଲୁଣ ହଳଦୀ ଗୁଳେଇକି ଦେଇଦେଲେ। ମୁଁ ତାକୁ ଚଟାପଟ ଟିକେ ଭାଜିଦେବି। ତାପରେ ଆମେ ମିଶିକି ଖାଇବୁ। ତାୱାରେ ତେଲ ଗରମ ହେଇଗଲାଣି। ତାପରେ ମୁଁ ମାଛ ଭାଜିବି। ଏପଟେ ମୋ ସ୍ୱାମୀକି ବହୁତ ଜୋରେ ଭୋକ କରୁଥିଲା। ମାଛ ଯେମିତି ଭଜା ସରିଲା, ପଖାଳ ଭାତକୁ ମାଛ ଭଜାକୁ, ଶୁଖୁଆ ଭଜାକୁ, ଚୁନା ମାଛ ଭଜା, ତାହା ସହିତ ଡାଲମା, ଦୁଇ ଜଣ ଯାକ ମିଶିକି ଖାଇଦେଲୁ। ମୁଁ ଯେତେ ଖାଇଲେ ବି ମାଛ ଦେଖିଲେ ମୋତେ ଦୁଇଥର ହିଁ ମୁଁ ଖାଏ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ସେୟାର